ଏହା ଅନେକ ଦିନ ତଳର କଥା, ଯେତେବେଳେ ବିଲେଇ ଆଉ ବାଘୁଣୀ ସାଙ୍ଗ ହେଇ ରହୁଥିଲେ। ବିଲେଇ ଥିଲା ବଡ଼ ଭଉଣୀ ଆଉ ବାଘୁଣୀ ଥିଲା ସାନ ଭଉଣୀ। ବିଲେଇ ବଣରୁ ସବୁ ଶିକାର କରିକି ଆଣୁଥିଲା ଆଉ ବାଘୁଣୀ ତାକୁ ମହା ଆନନ୍ଦରେ ଖାଉଥିଲା। ଥରେ ବଣ ଭିତରେ ବାଘୁଣୀ ଆଉ ବିଲେଇ ସାଙ୍ଗ ହେଇ ବୁଲୁଥିଲେ। ଠିକ୍ ସେତିକି ବେଳେ ଗୋଟେ ହରିଣ ସେଇପଟେ ଯାଉଥିଲା। ଏଇ ତୁ ଏଇଠି ରହ, ଏଇ ବୁଦା ଆଢୁଆଳରେ ରହ, ଆରପଟକୁ ଭୁଲରେ ଯିବୁନି। ଠିକ ଅଛି ନାନୀ, ମୁଁ ଆରପଟକୁ ଯିବିନି। ଜାଣିଛୁ କାହିଁକି ଯିବୁନି? ତୁ ସେ ହରିଣର ତ କିଛି କରିପାରିବୁନି, ଓଲଟା ତାକୁ ଘୋଡେଇ ଦବୁ। ତମେ ଯାଅ ଶିକାର କର, ହେଲେ ମୋ ପାଇଁ କିଛି ବଳେଇକି ଆଣିକି ଆସିବ। ହଁ ହଁ, ତୁ ବ୍ୟସ୍ତ ହନା। ବିଲେଇ ଏଥର ହରିଣ ପଛେ ପଛେ ଗଲା ଆଉ ସୁଯୋଗ ଦେଖି ହରିଣ ଉପରକୁ କୁଦି ପଡ଼ିଲା। ହରିଣ ଛଟପଟ ହେଇ ମରିଗଲା। ବିଲେଇ ସାଙ୍ଗେ ସାଙ୍ଗେ ବାଘୁଣୀକୁ ଡାକିଲା। ଏଇ ଆ ଖାଇବୁ ଆ। ବିଲେଇଠୁ ଏତିକି କଥା ଶୁଣି ଆରାମରେ ହରିଣଟାକୁ ଖାଇଦେଲେ। ବାଘୁଣୀ ମନରେ କିନ୍ତୁ ସବୁବେଳେ ଗୋଟାଏ କଷ୍ଟ ଥାଏ ଯେ ସେ ଜମା ଶିକାର କରିପାରୁନି। ବରଂ ବଡ଼ ଭଉଣୀ ସବୁବେଳେ ଶିକାର କରି ଖାଉଛି ଆଉ ତାକୁ ଦୟାକରି କିଛି ଦଉଛି। ଦିନେ ବିଲେଇକୁ ବାଘୁଣୀ ବହୁତ ଚେଷ୍ଟା କଲା ମନେଇବା ପାଇଁ, କେମିତି ତାଠୁ ଶିକାର ବିଦ୍ୟା ହାସଲ କରିବ। ନାନୀ ନାନୀ, ଜାଣିଛ ନା, ମୁଁ ଆଜି ଗୋଟେ ବହୁତ ବଢିଆ ଶିକାର ଦେଖିକି ଆସିଛି। ସତରେ? କୋଉଠି? ଏଇ ଆମର ଯୋଉ ନଈ ଅଛି, ନଈ ଆରପଟେ ଥିବା ବଣ ଭିତରେ ସେ ଅଛି। ହେଲେ ମୁଁ ନଈ ଆରପଟକୁ କେମିତି ଯିବି? ଦେଖ, ମୁଁ ତ ପହଁରି ପାରୁଛି ନା। ତମେ ଯଦି ମୋ ପିଠିରେ ବସିବ, ମୁଁ ତମକୁ ନଈ ଆରପଟକୁ ନେଇଯିବି। ଠିକ କହିଛୁ, ମୁଁ ତ ପିଠିରେ ବସି ପଳେଇବି। ହେଲେ ତୁ ମତେ ଶିକାର ନାଁଟା କହୁନୁ, କିଏ ସେ? ଶିକାରଟା ହଉଛି ବୁଢା ହାତୀ। ବଢିଆ କଥାଟା କହିଲୁ ତୁ। ହାତୀ ମାନେ ତାକୁ ଖାଇଲେ ଗୋଟେ ସପ୍ତାହ ଲାଗିବ। ହଁ। ଏତିକି କଥା ହେଇ ଦି ଭଉଣୀ ଯାକ ଚାଲିଲେ ନଈ କୂଳକୁ। ନଈ ଭିତରେ ବାଘୁଣୀ ଉପରେ ବିଲେଇ ବସିଲା ଆଉ ଦୁହେଁ ସାଙ୍ଗ ହୋଇ ଚାଲିଲେ ଆରପଟକୁ। ନଈ ଭିତରେ ଯିବା ବେଳେ ବାଘୁଣୀ ବିଲେଇକୁ କହିଲା, ନାନୀ, ମୋର ଆଉ ବଳ ପାଉନି, କଣ କରିବି କହିଲୁ? ମତେ ଲାଗୁନି ଆମେ ଆରପଟରେ ପହଞ୍ଚି ପାରିବା। ହଁ, ତୁ ମତେ ନଈ ଭିତରେ ବୁଡେଇ ମାରିବୁ ନା କଣ? ସତରେ ନାନୀ, ମତେ ଲାଗୁନି ଯେ ମୁଁ ଆଉ ଆରପଟକୁ ଯାଇପାରିବି। ସତରେ ତୁ ମତେ ଏଠି ମାରିଦବୁ ନା କଣ? ଏଇ ଯାହା କର, ଯେମିତି କର, ମତେ ଆରପଟକୁ ନେଇ ଚାଲ। ହେ ମୋ ମାଲୋ, ତତେ ମୁଁ ମୁଣ୍ଡିଆ ମାରୁଛି। ତାହେଲେ ଗୋଟେ କଥା କହିବି, କରିବ? କଣ କହୁଛୁ କହୁନୁ? ମତେ ଟିକେ ଶିକାର ଶିଖେଇ ଦଉନ। ତୁ ଶିକାର ଶିଖିବୁ? ଶିକାର ଶିଖେଇ ଦବ ଯଦି କୁହ, ନହେଲେ ଏଇଠି ବୁଡେଇ ଦେବି ସିଧା। ଆରେ ଆରେ, ଇଏ ଗୋଟେ କଥା? ଶିକାର କରିବାଟା ଏମିତି କୋଉ ବଡ କଥା ଯେ? ତୁ ଚିନ୍ତା କରନା, ମୁଁ ତତେ ଶିଖେଇ ଦେବି। ସତ କହୁଛ ତ? ହଁ ହଁ। ଦୁଇ ଭଉଣୀ ସାଙ୍ଗ ହେଇ